ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲରୁ ଆଦି ପୁସ୍ତକ ତାର 31 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ବେଥଲର ପରମେଶ୍ୱର। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟକୁ ମିଳିତ ଭାବରେ ଧ୍ୟାନର ସହିତ ପାଠ କରୁ। ଏଠାରେ ଏପରି ଲେଖା ଅଛି, ପୁଣି ଜାକୁବ ଆମମାନଙ୍କର ପିତାର ସର୍ବସ୍ୱ ହରଣ କରିଅଛି ଓ ଆମମାନଙ୍କର ପିତାର ଧନରୁ ତାହାର ଏହି ସମସ୍ତ ଐଶ୍ୱର୍ଯ୍ୟ ହୋଇଅଛି। ଲାବନର ପୁତ୍ରମାନଙ୍କର ଏହି କଥା ଜାକୁବ ଶୁଣିଲା। ପୁଣି ଲାବନ ତାହା ପ୍ରତି ପୂର୍ବ ପରି ନୁହେଁ, ଏହା ଜାକୁବ ତାହାର ମୁଖ ଦେଖି ବୁଝିଲା। ଅନନ୍ତର ସଦାପ୍ରଭୁ ଜାକୁବକୁ କହିଲେ, ତୁମ୍ଭେ ଆପଣା ପୈତୃକ ଦେଶରେ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ଆମ୍ଭେ ତୁମ୍ଭର ସହବର୍ତ୍ତୀ ହେବା। ଜାକୁବ କ୍ଷେତ୍ରରେ ପଶୁପଲ ନିକଟକୁ ରାହେଲ ଓ ଲେହାକୁ ଡକାଇ କହିଲା, ମୁଁ ଦେଖୁଅଛି, ତୁମ୍ଭମାନଙ୍କ ପିତାଙ୍କର ମୁଖ ମୋ ପ୍ରତି ପୂର୍ବ ପରି ନୁହେଁ, ମାତ୍ର ମୋହର ପୈତୃକ ପରମେଶ୍ୱର ମୋହର ସହାୟ ଅଟନ୍ତି। ମୁଁ ଆପଣାର ସବୁ ବଳ ଦେଇ ତୁମ୍ଭମାନଙ୍କ ପିତାଙ୍କର ଦାସ୍ୟ କର୍ମ କରିଅଛି, ଏହା ତୁମ୍ଭେମାନେ ଜାଣ। ତଥାପି ତୁମ୍ଭମାନଙ୍କ ପିତା ମୋତେ ପ୍ରବଞ୍ଚନା କରି 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରିଅଛନ୍ତି। ମାତ୍ର ପରମେଶ୍ୱର ତାଙ୍କୁ ମୋହର କ୍ଷତି କରିବାକୁ ଦେଇନାହାନ୍ତି। ଯେହେତୁ ଚିତ୍ର ବିଚିତ୍ର ପଶୁଗଣ ତୁମ୍ଭର ବର୍ତ୍ତନ ସ୍ୱରୂପ ହେବେ। ସେ ଆପେ ଯେତେବେଳେ ଏଇ କଥା କହିଥିଲେ, ସେତେବେଳେ ସମସ୍ତ ପଶୁ ଚିତ୍ର ବିଚିତ୍ର ଛୁଆ ପ୍ରସବ କଲେ। ପୁଣି ରେଖାଙ୍କିତ ପଶୁଗଣ ତୁମ୍ଭର ବର୍ତ୍ତନ ସ୍ୱରୂପ ହେବେ। ସେ ଯେତେବେଳେ ଏହା କହିଲେ, ସେତେବେଳେ ସମସ୍ତ ପଶୁ ରେଖାଙ୍କିତ ଛୁଆ ପ୍ରସବ କଲେ। ଏହି ରୂପେ ପରମେଶ୍ୱର ତୁମମାନଙ୍କର ପିତାଙ୍କର ପଶୁଧନ ନେଇ ମତେ ଦେଲେ। କାରଣ ପଶୁମାନଙ୍କର ଗର୍ଭଧାରଣ ସମୟରେ ମୁଁ ସ୍ୱପ୍ନରେ ଅନାଇ ଦେଖିଲି, ଦେଖ, ପଲ ସଙ୍ଗମକାରୀ ସମସ୍ତ ଛାଗଳ ରେଖାଙ୍କିତ ଓ ଚିତ୍ର ବିଚିତ୍ର ଓ ବିନ୍ଦୁ ଚିହ୍ନିତ। ସେତେବେଳେ ପରମେଶ୍ୱରଙ୍କର ଦୂତ ସ୍ୱପ୍ନରେ ମତେ ଜାକୁବ ବୋଲି ଡାକନ୍ତେ ମୁଁ କହିଲି, ଦେଖନ୍ତୁ, ମୁଁ ଏଠାରେ। ତହିଁରେ ସେ କହିଲେ, ଏବେ ଅନାଇ ଦେଖ, ପଲ ସଙ୍ଗମକାରୀ ସମସ୍ତ ଛାଗଳ ରେଖାଙ୍କିତ, ଚିତ୍ର ବିଚିତ୍ର ଓ ବିନ୍ଦୁ ଚିହ୍ନିତ। ଯେହେତୁ ତୁମ୍ଭ ପ୍ରତି ଲାବନ ଯେ ରୂପ ବ୍ୟବହାର କରଇ, ତାହା ଆମ୍ଭେ ଦେଖିଲୁ। ଯେଉଁଠାରେ ତୁମ୍ଭେ ଗୋଟିଏ ସ୍ତମ୍ଭ ଅଭିଷେକ କରିଅଛ ଓ ଆମ୍ଭ ନିକଟରେ ମାନତ କରିଅଛ, ସେଇ ବେଥଲର ପରମେଶ୍ୱର ଆମ୍ଭେ। ଏବେ ଉଠି ଏଇ ଦେଶ ପରିତ୍ୟାଗ କରି ଆପଣା ଜ୍ଞାତିମାନଙ୍କ ଦେଶକୁ ଫେରିଯାଅ। ତହିଁରେ ରାହେଲ ଓ ଲେଆ ଉତ୍ତର କଲେ, ପିତାଙ୍କ ଗୃହରେ ଆମ୍ଭମାନଙ୍କର କି ଆଉ କିଛି ବାଣ୍ଟ ଓ ଅଧିକାର ଅଛି? ଆମ୍ଭେମାନେ କି ତାଙ୍କର ନିକଟରେ ବିଦେଶିନୀ ରୂପେ ଗଣ୍ୟ ନହୁଁ? ଯେହେତୁ ସେ ଆମ୍ଭମାନଙ୍କୁ ବିକି ଆମ୍ଭମାନଙ୍କର ମୂଲ୍ୟ ସମ୍ପୂର୍ଣ୍ଣ ରୂପେ ଭୋଗ କରିଅଛନ୍ତି। ଏହେତୁ ପରମେଶ୍ୱର ଆମ୍ଭମାନଙ୍କ ପିତାଙ୍କ ଠାରୁ ଯେଉଁ ସବୁ ଧନ ନେଇଅଛନ୍ତି, ସେଇ ସବୁ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନ ଗଣର। ଏଣୁ ପରମେଶ୍ୱର ତୁମ୍ଭକୁ ଯାହା କହିଲେ, ତୁମ୍ଭେ ତାହା କର। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ଲାବନ ସମ୍ପତ୍ତି ହ୍ରାସ ପାଇଲା ଏବଂ ଜାକୁବର ବୃଦ୍ଧି ପାଇଲା, ସେତେବେଳେ ଲାବନର ସନ୍ତାନମାନେ ଜାକୁବଙ୍କ ପ୍ରତି ଈର୍ଷା କଲେ। ପରମେଶ୍ୱର ତାଙ୍କ ସହିତ ଅଛନ୍ତି, ଏହି ଧାରଣା ସହିତ ସଜ୍ଜିତ ହୋଇ ଜାକୁବ ନିଷ୍ପତ୍ତି ନେଲେ ଯେ ତାଙ୍କ ପିତୃଗୃହକୁ ଫେରିଯିବାକୁ। ଜାକୁବ ରାହେଲ ଏବଂ ଲେହାକୁ ସେଇ କ୍ଷେତ୍ରକୁ ଡାକିଲେ ଯେଉଁଠାରେ ପଶୁପଲ ଥିଲେ ଏବଂ ବର୍ଣ୍ଣନା କଲେ ଯେ ଲାବନ କିପରି 20 ବର୍ଷ ଧରି ତାଙ୍କୁ ଶୋଷଣ କରିଥିଲେ। ତଥାପି ପରମେଶ୍ୱର ତାଙ୍କୁ ସୁରକ୍ଷା ଦେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପିତୃଗୃହକୁ ଫେରିଯିବାକୁ ଆହ୍ୱାନ କରିଅଛନ୍ତି, ଯାହା ଆମମାନେ 4 ପଦରୁ 13 ପଦ ମଧ୍ୟରେ ଦେଖୁଛୁ। ରାହେଲ ଏବଂ ଲେଆ ସେମାନଙ୍କର ପିତା ଲାବନକୁ ପରିତ୍ୟାଗ କରିବାକୁ ସଂକଳ୍ପ କଲେ, ଯିଏ ସେମାନଙ୍କୁ କେବଳ ସମ୍ପତ୍ତି ଭାବରେ ବ୍ୟବହାର କରିଥିଲେ ଏବଂ ପରମେଶ୍ୱରଙ୍କର ପାଖକୁ ଫେରିବାକୁ, ଯିଏ ଜାକବଙ୍କ ସହିତ ଚାଲିଥିଲେ ଏବଂ ସେମାନଙ୍କର ଅଂଶ ସ୍ଥିର କରିଥିଲେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖୁ। 13 ପଦ ଅନୁସାରେ ସେ ବେଥେଲର ପରମେଶ୍ୱର, ଯେ ଜାକବଙ୍କ ସହିତ ଥିଲେ, ତାଙ୍କୁ ଉନ୍ନତି କରିବାକୁ ଅନୁମତି ଦେଲେ ଏବଂ ତାଙ୍କୁ ତାଙ୍କର ଜନ୍ମସ୍ଥାନକୁ ଫେରାଇ ଆଣିଲେ। ଅବ୍ରାହମ ତାଙ୍କ ଜନ୍ମସ୍ଥାନରୁ ପ୍ରସ୍ଥାନ କଲେ ଏବଂ ସେ କେଉଁଆଡ଼େ ଯାଉଅଛନ୍ତି, ତାହା ଜାଣିନଥିଲେ। ଜାକୁବ ଯେଉଁ ସ୍ଥାନ ଛାଡ଼ି ଆସିଥିଲେ, ସେହି ସ୍ଥାନକୁ ଫେରି ଯାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟିଏ ସମାନତା ଥିଲା ଯେ ପରମେଶ୍ୱର ସେମାନଙ୍କ ସହିତ ଥିଲେ। ଆମେ ଯେଉଁଠାରେ ରହୁ, ଯେତେବେଳେ ଆମେ ପ୍ରସ୍ଥାନ କରୁ କି ଫେରୁ, ଈଶ୍ୱର ସର୍ବଦା ଆମ ସହିତ ରହିବେ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି? ପ୍ରିୟମାନେ, ଆସୁ। ଆମମାନେ ଶିଖୁ ଓ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 14 ପଦରୁ 16 ପଦ ଅନୁସାରେ ଲୋକମାନେ ଆମର ପରମେଶ୍ୱରଙ୍କୁ ଅନୁସରଣ କରିବେ, ଯେତେବେଳେ ଆମେ ପ୍ରକାଶ କରିବୁ ଏବଂ ବର୍ଣ୍ଣନା କରିବୁ ଯେ ସେ ଆମ ସହିତ କିପରି ଚାଲୁଛନ୍ତି। ଯେପରି ଲେଆ ଏବଂ ରାହେଲ, ଯାହାକୁ ଲାବଣ ଟଙ୍କା ଅପେକ୍ଷା କମ ମୂଲ୍ୟବୋଧ ଦେଉଥିଲେ, ଜାକବଙ୍କର ପରମେଶ୍ୱରଙ୍କୁ ଅନୁସରଣ କରିଥିଲେ, ସେହିପରି ଯେଉଁମାନେ ନିଷ୍ଠୁର ଏବଂ ହୃଦୟହୀନ ଜଗତ ଦ୍ୱାରା କ୍ଳାନ୍ତ ହୋଇଯାଆନ୍ତି, ସେମାନେ ଆମ ପରମେଶ୍ୱରଙ୍କୁ ଦେଖି ଆଶା ପାଇବେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା ପ୍ରଭୁ, ଆମମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତୁମର ପଛରେ ଆମମାନେ ଅନୁଗମନ କରିବୁ ଆଉ ତୁମେ ଦେଇଥିବା ପ୍ରତିଜ୍ଞାକୁ ଲକ୍ଷ୍ୟ ରଖି ପ୍ରଭୁ, ଆପଣା ଜୀବନର ଶେଷ ପର୍ଯ୍ୟନ୍ତ ତୁମର ଅନୁଗମନ କରିବୁ। ଏଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।